ଆକ୍ଚୁଆଲି ଆମେ ପବ୍ଲିକ ଇନକନଭିନିଏନ୍ସ ରୋକିବାକୁ ଯେହେତୁ ଡିଗ୍ନିଟାରିଜ୍ ମାନେ ଆସିବେ ତେଣୁ ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରିଛୁ ଏବଂ ସେଥିରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି ଟୋଟାଲ 11ରୁ 3ଟା ଭିତରେ ଆମର ପାଖାପାଖି 12 ଜଣ ଡିଗ୍ନିଟାରୀ ଆସିବାର ଅଛନ୍ତି ତା ଦେହରୁ 9 ଜଣ ଚିଫ୍ ମିନିଷ୍ଟର ଆଣ୍ଡ 3 ଜଣ ହେଉଛନ୍ତି ସେଣ୍ଟ୍ରାଲ ମିନିଷ୍ଟର ସୋ ସବୁ ଆରେଞ୍ଜମେଣ୍ଟ କରାଯାଇଛି ସେମାନେ ସେତେବେଳେ ଫେରିଲା ବେଳେ ବି ସେମ୍ ଆରେଞ୍ଜମେଣ୍ଟ ରହିବ ନାଇଁ ସେମ୍ ଅଛି ଡିପାର୍ଚର ଆପଣଙ୍କର D1 ହେଇକି ହେବ ଏବଂ ଆରାଇଭାଲ୍ ବି ନର୍ମାଲ ପବ୍ଲିକରେ ହେବ ଆମେ ତାଙ୍କୁ ଗାର୍ଡ କରିକି ଏସ୍କର୍ଟ କରିକି ଅଲଗା ନେଇଯିବୁ କିନ୍ତୁ ପବ୍ଲିକ କୌଣସି ଇନକନଭିନିଏନ୍ସ ଫେସ୍ କରିବେ ନାହିଁ ହଁ ପ୍ରାଇମ୍ ମିନିଷ୍ଟର ହୋମ୍ ମିନିଷ୍ଟର ପାଇଁ ତାଙ୍କର ଅଲଗା ଆରେଞ୍ଜମେଣ୍ଟ ଅଛି ସେ T2ରେ ଆସିବେ ଏବଂ T2ରେ ଯିବେ ଆମର ଟୋଟାଲ ସମସ୍ତଙ୍କ ପାଇଁ ଯେହେତୁ ଜେଡ୍ ପ୍ଲସ୍ କାଟାଗୋରି ସିକ୍ୟୁରିଟି ସମସ୍ତଙ୍କ ପାଇଁ କାର୍କେଟର ଆରେଞ୍ଜମେଣ୍ଟ ଅଛି ଏବଂ ତା ଛଡ଼ା ଆମେ PM'ଙ୍କ ପାଇଁ 5 ପ୍ଲାଟୁନ୍ ଫୋର୍ସ ଲାଗିଛି ଏବଂ ଟର୍ମିନାଲ 1ରେ ଆମର 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି ତା ଛଡ଼ା ସିଭିଲ କ୍ଲଥ୍ ଆଣ୍ଡ ରିଙ୍ଗ ଆରାଉଣ୍ଡ ଡ୍ୟୁଟି ଆଉ ଅନ୍ୟାନ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି।